ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ସକାଳୁ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଆପଣମାନେ ତ ବୁଲିବାକୁ ଯାଇଥିବେ, କିନ୍ତୁ ମୁଁ ଆଜି ଯାଉଛି। ଆଗରେ ଗାଡ଼ି ଚାଲିଛି ବହୁତ ବାଟ, କିନ୍ତୁ ଦେଖନ୍ତୁ ମୋ ଫେସ୍ଟା ଟିକେ ଆଜି କେମିତି ଗ୍ଲୋ କରୁଛି। ମୁଁ କ'ଣ ଲଗାଉଛି କହିପାରିବେ? ନା କହିପାରିବେନି। ମୁଁ ଲଗାଉଛି ସର୍ଫ ଏକ୍ସେଲ୍ ସାବୁନ। ଦେଖାଯାଉ, ଆଗକୁ ଦେଖନ୍ତୁ ଆଗରେ ରାସ୍ତାରେ ବହୁତ ଗୁଡ଼େ ଗାଈ ବି ଯାଉଛନ୍ତି। ଏଗୁଡ଼ାକ ଡିଷ୍ଟର୍ବ କରୁଛନ୍ତି ଗାଡ଼ି ଚଲେଇବାରେ। ଫିର୍ ବି ଆମ ଡ୍ରାଇଭର ବି କମ୍ ନୁହନ୍ତି, ଜୋର ଚଲାଉଛନ୍ତି। ସବୁ ସତ କଥା ହେଲା, ବୁଲିବା ପାଇଁ ବହୁତ ମଜା ଲାଗେ ସବୁ ଜିନିଷ। ଏଇଟା ଦେଖନ୍ତୁ, ଏଇଟା କେଉଁ ଜାଗା? ଏଇଟା ହେଲା ଆନନ୍ଦପୁର। ଆପଣମାନେ ଦେଖିକି ଜାଣିପାରୁଥିବେ ଆନନ୍ଦପୁର ଯାଉଛି ମାନେ କେଉଁ ଜାଗା ଯାଉଛି। ଫିର୍ ବି ଯେଉଁମାନେ ଜାଣିପାରୁନାହାନ୍ତି ତାହେଲେ ୱେଟ୍ କରନ୍ତୁ। ଆମ ଡ୍ରାଇଭର ଜୋର ଚଲେଇଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆମେ ସେଇ ଜାଗାରେ ପହଞ୍ଚିବୁ, ଯେଉଁ ଜାଗାକୁ ଦେଖନ୍ତୁ ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ, ଯେଉଁଠି ତାରିଣୀ ମନ୍ଦିର, ଘଟଗାଁ ତାରିଣୀ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ସକାଳୁ ସକାଳୁ ଏଇଠିକି ଆମେ ବାହାରିକି ଆସିଥିଲୁ ମା ତାରିଣୀ ପୀଠ ଘଟଗାଁ ପାଖକୁ। ଏଥିରେ ସକାଳୁ ସକାଳୁ ଆସିବା ଭିତରେ ବହୁତ ଲୋକ ଭିଡ଼ ବି ହେଇଗଲେଣି। ଏଠି ଲାଇନ୍ ହେଇକି ଯିବାକୁ ପଡ଼ୁଛି ମନ୍ଦିର ଭିତରକୁ। ବର୍ଷା ବି ଟିକେ ହେଇଯାଇଛି। ବହୁତ ବଡ଼ ପ୍ଲେସ୍ ବି ଦେଖନ୍ତୁ। ଏଠାରେ ଗୋଟେ ଗାର୍ଡ଼େନ୍ ମଧ୍ୟ ଅଛି, ଯେଉଁମାନେ କି ପିଲାମାନେ ଖେଳା ଖେଳି ପାଇଁ ବି ଯେଉଁମାନେ ବି ଆସୁଛନ୍ତି ଗାର୍ଡ଼େନ୍କୁ ଟିକେ ବୁଲିବାକୁ ଯାଆନ୍ତି। ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ବି ଏଠି ହେଇଛି। ଏଠାରେ ପିଇବା ପାଣି ଲେଖା ହେଇଛି। ମୁଁ ଭାବିଲି ପଇଡ଼ ପାଣି ନୁହେଁ, ଥଣ୍ଡା ପାଣି। ଫାଇନାଲ୍ ଦେଖନ୍ତୁ, ମୁଁ ଯାହା ସହିତ ଆସିଥିଲି, ଯିଏ ମୋ ଡ୍ରାଇଭର ମାନେ ଡ୍ରାଇଭିଂ କରୁଥିଲା, ସେ କେହି ନୁହେଁ, ସେ ହେଲା ମୋ ଭାଇ ମିଷ୍ଟର ବିଷ୍ଟ ଆଉ ମିଷ୍ଟର ନାନ୍। ଫାଇନାଲି ୟା ଭିତରେ ମୁଁ ଗୋଟେ ପିଲାକୁ ଦେଖିଲି, ଯିଏକି ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଛି। ଆପଣମାନେ ବି ଟେମ୍ପୁ ସିନା ପଛପଟରେ ଅଛି, କିନ୍ତୁ ତାର ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଦେଖିଛନ୍ତି, ପୁରା ନାଗ ବାବା ଭଳିଆ ହେଇଛି। ପୁରା ନାଗ ବାବା। ୟାର ଗୋଟେ ଜୋତା ଷ୍ଟାଣ୍ଡ ଅଛି। ସେ ଦେଖିନେଲା ପରେ ଆଶ୍ଚର୍ଯ୍ୟ ହେଇକି ଭିତରକୁ ପଳେଇଲା। ଏଇ ଯେଉଁ ଦେଖୁଛନ୍ତି ଜୋତା ବାହାରେ ଛିଡ଼ା ହେଇଛି, ଦେଖନ୍ତୁ ଭଲ ଭାବରେ। ହଁ, ଏଇ ଜୋତା ଷ୍ଟାଣ୍ଡଟା ଏଇଠି ଛଡ଼ି କରିଛି। ଦେଖନ୍ତୁ ଏଇ ଜୋତା ଷ୍ଟାଣ୍ଡଟାକୁ ଭଲ ଭାବରେ। ଜୋତା ଷ୍ଟାଣ୍ଡର ମାଲିକ ହେଉଛି ଏଇ ନାଗ ବାବା। ଦେଖି ଲାଜରେ ଦୌଡ଼ିକି ପଳେଇ ଯାଉଛି। ମାନେ ପ୍ରତିଦିନ ସକାଳ ହେବ ଏଇ ବେଶ ଧରି ନେବ। ହଉ, ଆମେ ଫାଇନାଲି ଆସି ମନ୍ଦିର ଭିତରେ ପହଞ୍ଚିଲୁ। ଦେଖନ୍ତୁ ଏଇ ମନ୍ଦିର ଆଗରେ ମୁଁ ଛିଡ଼ା ହେଇଛି। ଲୋକମାନେ ସକାଳୁ ସକାଳୁ ବହୁତ ଭିଡ଼ ହେଇଯାଇଛି। ଭିଡ଼ରେ ଲୋକମାନେ ସବୁ ପୂଜା କରୁଛନ୍ତି, ମନ୍ଦିର ଯାଉଛନ୍ତି। କିନ୍ତୁ ହେଲେ ମୁଁ ତ ଏକୁଟିଆ ଆସିଛି, କ'ଣ ମୁଁ ଭୋଗ କିଣିକି ତ ମନ୍ଦିର ଭିତରକୁ ଯାଇନାହିଁ। ବର୍ତ୍ତମାନ ମନ୍ଦିର ଚାରିପଟେ ବୁଲି ଦେଖୁଛି ଯେ ବଢ଼ିଆ ସୁନ୍ଦର ଭାବରେ ହେଇଛି ମନ୍ଦିର ଗୁଡ଼ାକ ସବୁ। ଏଥିରେ ଗୋଟେ ଲୋକ ଫୋନ୍ରେ ଫଟୋ ଉଠାଉଛି। ଯଦି ପଇଡ଼ ପାଣି ମିଳୁଛି, କିନ୍ତୁ ବର୍ଷା ପାଣି ଆ ଭିତରେ ଅଛି ଗୋଡ଼ ହାତ ଧୋଇବା ପାଇଁ। ଲୋକମାନେ ସବୁ ଲାଇନ୍ ହେଇକି ଯାଉଛନ୍ତି ବହୁତ ସୁନ୍ଦର ଭାବରେ। ମାନେ ଦେଖ, ଲୋକମାନେ ଠାକୁର ଦେଖିବା ତ ପଛ, ତା ଆଗେ କିନ୍ତୁ ଇଣ୍ଟରେଷ୍ଟିଂ ସହିତ ଫଟୋ ଉଠାଇବେ। ଯାହା ବି ହଉ, ଏଠି ଆସିକି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ମାଆଙ୍କୁ ଦେଖିଲି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଆପଣ ଭଦ୍ରକ ବସ୍ ଷ୍ଟାଣ୍ଡରୁ ତୁମେ ଯାଇକି ଆସିପାରିବେ। ଆନନ୍ଦପୁର ଲାଇନ୍ରେ ଆସିଲେ ଡାଇରେକ୍ଟ ପଡ଼ିଯିବ, ରାସ୍ତା ପାଖରେ ପଡ଼ିଯିବ। ବହୁତ ଦିନ ପରେ ବୁଲିବାକୁ ଆସିଥିଲି, ଯାହା ଭଲ ଲାଗିଲା। ମାଆଙ୍କୁ ଦେଖିଲା ପରେ ସବୁ ଦୁଃଖ ତ ଜଣେଇ ପାରିଲେନି, କିନ୍ତୁ କିଛିଟା କଥା କହିଛି। ଦେଖାଯାଉ ମା ତାଙ୍କର କେତେଟା କଥା ରଖୁଛନ୍ତି। ଫିର୍ ବି ଯାହା ବି ହଉ, ଆମର ଇତିମଧ୍ୟରେ ଆମ ଠାକୁର ଦେଖା ସରିଯାଇଛି, ବୁଲାବୁଲି ବି ସରିଲାଣି। ଖରା ବି ବହୁତ ଜୋର ହେଉଛି। ଏତେ ବି ବର୍ଷା ନାହିଁ, ଖରା ବି ଟିକେ ଟିକେ ହେଉଛି, ଜୋର କି ଖରା ଜୋର ପଡ଼ୁଛି। ଆଉ ଏଠିକି ବହୁତ ଲୋକ ଆସୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଯେଉଁମାନେ ସବୁ ଆସୁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ ବି ହେଇଛି। ଆପଣମାନେ ବି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ, କିଛି ଅସୁବିଧା ନାହିଁ। ତାପରେ ବି ଏଠି ଗୋଟେ ଫାଇନାଲି ତାରିଣୀ ମନ୍ଦିର ବୁଲିକି ୟା ପରେ ସେ ମନ୍ଦିର ପାଖକୁ ଯାଉଛୁ। ସବୁଆଡ଼େ ବୁଲିଲା ପରେ ବହୁତ ଖୁସି ଲାଗିଲା। ଦେଖାଯାଉ, ତାପରେ ୟା ପରେ ପ୍ଲାନିଂ ଅଛି ଗୋଟେ ପୁଣି ଗୋଟେ ଜାଗା ଯିବ, ଯେଉଁଟାକି ପୁରା ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ମୁଁ ବି ତ କେବେ ଦେଖିନାହିଁ, ତ ଆଜି ଦେଖିବା ପାଇଁ ଆସିଛି। ଆପଣମାନେ ବି ଯଦି ଦେଖିଥିବେ ଜାଣିଥିବେ ତା'ର ଖୁସି କେମିତି। ଫାଇନାଲି ଆମେ ତାରିଣୀ ମନ୍ଦିର ଦର୍ଶନ କରିସାରିଲୁ। ଏବେ ବାହାରକୁ ଯିବୁ। ରାସ୍ତାର ବାହାରକୁ ବାହାରି ଆସିଲୁ। ଆକାଶ ବି ବହୁତ ପରିଷ୍କାର ଅଛି। ବହୁତ ମାନେ ରାସ୍ତାରେ ବି ମାନେ ବହୁତ ଭିଡ଼ ଅଛି, ବସ୍ ଯିବା ଆସିବା କରୁଛନ୍ତି। ପଛପଟେ ମୋ ଭାଇ ଅଛି। ଏପଟେ ଦେଖନ୍ତୁ ବହୁତ ଭୋଗ ପ୍ରକାର, ବିଭିନ୍ନ ପ୍ରକାର ନଡ଼ିଆ ଭୋଗ। କିନ୍ତୁ ଗୋଟେ କଥା ହେଲା, ଭୋଗ ଗୋଟେ ଦୋକାନ ନେବୁ ନା 10ଟା ଦୋକାନରୁ ନେବୁ? ଲୋକ ଗୁଡ଼ାକ ଏଠିକି ଆସ, ସେଠିକି ଆସ, ସେଠିକି ଆସ, ଏମିତି କହିକି ଲୋକମାନେ ସବୁ ମାନେ କହୁଛନ୍ତି ଡିମୋଟିଭେଟ୍ କରିଦେଉଛନ୍ତି। ଖାଲି ଯାହା ବି କିଣିବାର କଲେ ଏଇ ଦୋକାନରେ ସବୁ କିଣି ନେଇପାରିବେ। ଭୋଗ, ନଡ଼ିଆ କୋରା ସବୁ ଜିନିଷ ଏଠାରେ ମିଳୁଛି। ତାପରେ ଫାଇନାଲି ମୁଁ ଚାବି ଅନ୍ କଲି। ଅନ୍ କରିକି ପୁଣି ନେକ୍ସଟ ମୋର ଯେଉଁଠି ଯିବାର ଥିଲା ସେଇଠିକି ଚାଲିଲି।
देखो या नेक्स्ट टाइम नेक्स्ट पुणी कड़े जावाक जाऊँगी गाड़ी मोर स्पीड अच्छी कहीं समय से ना जब सब जगह बुलिया तथापि मुझे स्पीड गाड़ी चलैक जाऊँगी आगे गोटे बहुत बड़ जगह पड़े जो मैंने तुमने देखी फाइनाली आसिक जगह पहुँची गलु देखो ये जगटा कौन के सुंदर दृश्य आपको यहाँ पर देखमी जोटा कि आपने भी देखी थे क्या समस्त भाग्य न था ठीक टाइम आसपा क्या पानी भी एठार न था ये जगटा हूँ देखी नि भल भाव में किए भी जानते ताले कमेंट कर कहतु मुझे कहीदेवी जगटा कौटा तो आपने देखो केते सुंदर भाव पानी आगे हाँ यहाँ गुंडीचा खाई जी सब टाइम यहाँ देखा मिले कि खास किसी समय था जो टाइम पानी पड़ा देखा था केते सुंदर देखा देखु कैमरा भी अभी चलो कौन से बोला है हां तो यार बहुत तो हां हां मैं यार तो काटे तो हां पहले हम काटे ना सही बात हां ऐसा लिख बड़ जगन्नाथ कौन अच्छे कथा करे हमें बड़े ना प्रश्न कुछ जान ये मुंह बोले बुढ़ा मुंह डाला मुंह बोल गाड़ी को ढेर ढेर यार गाड़ी जो भी चालती नहीं जा रहा ये पावना ने जा रहा गाड़ी ना ही ना जा रहा अच्छे नहीं लियो हाँ तो बुझिया हाँ बहुत चलेगा गाड़ी तो से जगह गोटे डाटा देखिए मुझे या पूर्व से आपटे देखी यहाँ हूँ सीधा बाट बाटे लोक देखा जाऊँगी के पानी पड़ते देखु मुझे धीरे धीरे तौक जावाई लगिली पानी भी जोर छिटकुची देखते आपण मैंने देखा देखते देखिए पानी के जोर पड़ुची लोक मैंने प्राय बहुत एंजॉय कर बसिक देख पूरा लाइव देखते जार पानी पड़ुची कहीं पानी कैमेरा को पड़े छिटका पड़ी कैमेरा भल देखा बैक साइड फ्रंट कैमेरा देखुची पानी जोर पड़ुची बहुत ठंडा भी लगुच पूरा बहुत खुशी लगुच आप बुलिया आसवे देखिए केते इंटरेस्टिंग लगुच पानी पूरा लाइव पड़ुची देखुं
ଗୋଟେ ଗୁପଚୁପ ଦୋକାନ ଅଛି। ଗୁପଚୁପ ଏପଟେ ଆମର ଗଜା ମୁଗ, ଗଜା ବୁଟ, ଏପଟେ ପେଡ଼ା କଟା ହେଇ ରଖାହେଇଛି। ପେଡ଼ା ବି ବହୁତ ମିଠା ପେଡ଼ା। କାକୁଡ଼ି, ଏଠି ବଣରୁ ସବୁ କ'ଣ ତେଲ, ଜଡ଼ିବୁଟି, ଆଚାର, ଏଠି ବି ପେଡ଼ା କଟା ହେଇ ରଖାହେଇଛି। ଏଇ ବି ପେଡ଼ା ରଖାହେଇଛି ବଢ଼ିଆ ସୁନ୍ଦର ଭାବେ କାଟିକି। ଏପଟେ ଗଜାମୁଗ, ଗଜାବୁଟ, ସୋଲା ସବୁ ବିକ୍ରି ହେଉଛି। ଏପଟେ ବି ପେଡ଼ା। ଏପଟେ ଫାଇନାଲି ମୁଁ ଗାଡ଼ି ନେଇକି ବାହାରିଲି ସେପଟେ ବୁଲିବା ପାଇଁ। ସେଟା ଚାଲିଲି ଧୀରେ ଧୀରେ ଆଗକୁ ଗଲା ପରେ ଦେଖିଲି ସାଇଡ଼ରେ ସବୁ ଦୋକାନ ପଡ଼ିଛି, ଯେଉଁଥିରେ ଲୋକମାନେ ଏତେ ଭିଡ଼ ଦେଖାଯାଉଛନ୍ତି। କରିଛନ୍ତି। ତାପରେ ସିଧା ଆମେ ଚାଲିଲୁ। ଗଲାବେଳେ ଏଇଠି ପୁଣି ଡାହାଣ ସାଇଡ଼୍ ଗଲୁ କାହିଁକିନା ଏଠି କ'ଣ ଗୋଟେ କିଣାକିଣି କରିବାର ଥିଲା, ଗୋଟେ ମୁଦି ନେବାର ଥିଲା। ଏଇପଟେ ଆଗକୁ ଗଲା ପରେ ଦେଖିଲୁ ସେଠି ଗୋଟେ ମୁଦି ଦୋକାନ ଅଛି। ସେ ମୁଦି ଦୋକାନ ପାଖକୁ ଗଲା ପରେ ସେଠି ଦେଖିଲୁ ଏ ଦୋକାନରେ ବିଭିନ୍ନ ପ୍ରକାର ଡିଜାଇନର ମୁଦି ପଡ଼ିଛି। ସବୁ ପ୍ରକାର ମୁଦି ଦେଖିଲୁ, ମୋତେ ତ କେଉଁ ମୁଦି ପସନ୍ଦ ହେଲାନି। ଦେଖାଯାଉ କେଉଁ ମୁଦିଟା ନେବା ପାଇଁ ଚାହିଁବୁ। ଏଠି ଝିଅମାନେ ସବୁ ମୁଦି ନେଉଛନ୍ତି। ଏଠି ବିଭିନ୍ନ ଚାବି ରିଙ୍ଗ, ବିଭିନ୍ନ ଜିନିଷ ସବୁ ଅଛି। ବିଭିନ୍ନ ପ୍ରକାର କ୍ଲିପ୍ ଝିଅମାନଙ୍କ ପାଇଁ ଅଛି। କିନ୍ତୁ ମୋତେ ତ କେଉଁଟା ବି ପସନ୍ଦ ହେଉନି, କାହିଁକିନା ମୁଁ ତ ଝିଅ ନୁହେଁ, ମୁଁ ତ ପୁଅ ପିଲା। ଏଠି ମଧ୍ୟରେ ଯାହା ଏଠି ଆସିକି ବୁଲିଲି ବହୁତ ମଜା ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯାହା ବି ହଉ ଏତେ ସମୟ ଭିଡ଼ିଓକୁ ଦେଖିଥିବାରୁ। ଫାଇନାଲି ଆମେ ବାହାରିଲୁ ପୁଣି ଘରକୁ ଯିବା ପାଇଁ। ବାଟରେ ଯାଉ ଯାଉ ଏଠି ମଧ୍ୟ ଗୋଟେ ପଡ଼ିଗଲା ଆମର କ'ଣ କହିଲେ, ଗୋଟେ ପୋଲ ଭଳିଆ ଯେଉଁଠି ପାଣି ଯାଉଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପୁଣି ଆସିବା ପାଇଁ ଅପେକ୍ଷା କରନ୍ତୁ। ଲାଇକ୍ ଦିଅନ୍ତୁ। ଜୟ ଜଗନ୍ନାଥ।